ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏଭଳି ଏକ ପୀଠର ଦର୍ଶନ କରିବୁ ଯେଉଁଠି ସ୍ୱୟଂ ଭଗବାନ ଏବଂ ଭକ୍ତ ପୂଜା ପାଆନ୍ତି। ବରଗଡ଼ ସଦର ମହକୁମାଠୁ 18 କିଲୋମିଟର ଦୂରରେ ଅବସ୍ଥିତ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି। ବରଗଡ଼ ଜିଲ୍ଲା ଭଟଲି ହେଉଛି ପ୍ରଭୁ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିବା ବେଳେ ଭଟଲି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଦଧିଭାବନ ମୂର୍ତ୍ତି ପୂଜା ପାଉଛି। ଭକ୍ତ ପରମାନନ୍ଦ ସାହୁଙ୍କ ଅନନ୍ୟ ଭକ୍ତି ଓ ପରାକାଷ୍ଠାରେ ପ୍ରଭୁ ଜଗନ୍ନାଥଙ୍କ ଏଠି ସ୍ୱୟଂଭୂ ରୂପରେ ଆବିର୍ଭୂତ ହୋଇଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ଉପାସନାରେ କାଷ୍ଠ ବିଗ୍ରହ ସର୍ବତ୍ର ପରିଲକ୍ଷିତ ହେଉଥିବା ବେଳେ ଭଟଲି କ୍ଷେତ୍ରରେ ମହାପ୍ରଭୁଙ୍କର ମଣି ବିଗ୍ରହ ପୂଜା ପାଉଛନ୍ତି। ଭକ୍ତ ପରମାନନ୍ଦଙ୍କ ପୁତ୍ରବଧୂ କମଳାଙ୍କ ଅନନ୍ୟ ଭକ୍ତିରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱଦେହରେ ଲୀନ କରାଇଥିଲେ। ବୈଶାଖର ମଧ୍ୟାହ୍ନ ଖରାରେ ମନ୍ଦିର ପୋଡ଼ିବାର ଭ୍ରମ ସୃଷ୍ଟି କରି କମଳାଙ୍କୁ ବିଗ୍ରହ ଉଦ୍ଧାର କରିବା ବାହାନାରେ ତାଙ୍କୁ ନିଜ ସହିତ ଏକାକାର କରି ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥିଲେ। କମଳାଙ୍କ ଅବର୍ତ୍ତମାନରେ ଶ୍ୱଶୁର ପରମାନନ୍ଦଙ୍କୁ ସ୍ୱପ୍ନଦେଶ ଦେଇ ଚକ୍ର ପୁଷ୍କରିଣୀରେ ପ୍ରଭୁ ସ୍ୱୟଂ ଆବିର୍ଭୂତ ହୋଇଥିଲେ। ଚକ୍ର ପୁଷ୍କରିଣୀରେ ଆବିର୍ଭାବ ସ୍ଥଳୀ ଏବେ ବି ପ୍ରଭୁଙ୍କ ଚରଣ ପାଦୁକା ଚିହ୍ନରେ ଉଦ୍ଭାସିତ ହେଉଛି। ନାଁ ହେଉଛି ଗୌରଚନ୍ଦ୍ର, ପଣ୍ଡିତ ଗୌରଚନ୍ଦ୍ର ରଥ। ମୁଁ ଦଧିହନ ମନ୍ଦିରର ମୁଖ୍ୟ ପୂଜକ। ଆମର ଏଇ ଭଟଲି ଆମର ଓଡ଼ିଶାରେ ସର୍ବପ୍ରଥମେ ପୁରୀରେ ପ୍ରଭୁ କଲିଯୁଗରେ ଜଗନ୍ନାଥ ରୂପରେ ଆବିର୍ଭାବ ହେଲେ ଏବଂ ପଶ୍ଚିମ ଓଡ଼ିଶାରେ ସେଇ ଜଗନ୍ନାଥ ଦଧିଭାବନ ରୂପରେ ପୁଣି ଆବିର୍ଭାବ ହେଲେ। ଏଇ ଦୁଇଟା ପୀଠ ହେଉଛି ମୁଖ୍ୟ ସ୍ୱୟଂ ଲୀଳାକ୍ଷେତ୍ର ଓଡ଼ିଶାର। ଏଇ ପୀଠ ହେଉଛି ଭକ୍ତ ଭଗବାନଙ୍କର ଅଲୌକିକ ଶାଶ୍ୱତ ଲୀଳାପୀଠ, ଯେଉଁଠିକି ଭଗବାନ ଭକ୍ତକୁ ଗମ୍ଭୀରା ଭିତରେ, ଯେଉଁ ଗମ୍ଭୀରା ଭିତରେ ଭଗବାନ ବିରାଜମାନ କରିଛନ୍ତି, ସେହି ଗମ୍ଭୀରା ଭିତରେ ସେହି ଭକ୍ତକୁ ନିଜର ଡାହାଣ ପାଖରେ ରଖି ଅଦ୍ୟାବଧି ଏଇଠି ପୂଜା ପାଇ ଭକ୍ତ ଭଗବାନଙ୍କର ଅଭିନ୍ନ ପ୍ରମାଣ କରିଛନ୍ତି ଏବଂ ତାଙ୍କର ସେହି ଭକ୍ତ ସହିତ ସେ ଅନର୍ଗଲ ଲୀଳା କରି ଚାଲିଛି। ପୁଷ୍କରିଣୀରୁ ଆବିର୍ଭାବ ହେଲା ଦିନଠୁ ପ୍ରଭୁ ଭଟଲିରେ ଦଧିବାବନ ରୂପେ ଭକ୍ତ ଶିରୋମଣି କମଳାଙ୍କୁ ସତିହାରୀ ଭାବରେ ସାଥିରେ ଧରି ଭକ୍ତ ଭଗବାନ ଲୀଳା ଜାରି ରଖିଛନ୍ତି। ଏହି ପୀଠର ନିଆରା ପରମ୍ପରା ହେଲା ଯେ ପ୍ରଭୁ ଏଠି ଦଧିବାବନ ରୂପରେ ବାଲଭୋଗରେ ସନ୍ତୁଷ୍ଟ ହୋଇ ବାତ୍ସଲ୍ୟ ଲୀଳା ପ୍ରଦର୍ଶନ କରୁଛନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ନବକଲେବର ପରମ୍ପରା ପ୍ରତି 12 ବର୍ଷରେ ଅନୁଷ୍ଠିତ ହେଉଥିବା ବେଳେ ଭଟଲି ଦଧିବାବନ ସ୍ୱୟଂ ନିଜକୁ ଆବିର୍ଭୂତ କରିଥିବାରୁ ତାଙ୍କର ବିଗ୍ରହ କେଉଁ ଉପାଦାନରେ ଗଢ଼ା ତାହା ଆଜି ବି ରହସ୍ୟଭୂତ ଥିବାରୁ ପ୍ରତିବର୍ଷ ରଥଯାତ୍ରା ଧୁମ୍ଧାମ୍ରେ ପାଳନ ହେଉଥିଲେ ମଧ୍ୟ ନବକଲେବରର ବିଧି ଏଠି ନାହିଁ। ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ର ଭକ୍ତମାନଙ୍କ ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ର ଦଧିବାବନ ପୀଠ ସବୁଦିନେ ଲୋକଙ୍କୁ ଆକର୍ଷିତ କରୁଛି। ଏବେ ଏହି ପୀଠର ଅଧିକ ପ୍ରଚାର ପ୍ରସାର ଓ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଦେଖନ୍ତୁ, ଆମର ଦଧିବାମନ ଯେଉଁ ମନ୍ଦିର ଅଛି, ପୁରାଣ ମନ୍ଦିର ଅଛି, ତାଙ୍କୁ ପୁରାତତ୍ତ୍ୱ ବିଭାଗକୁ ଦାୟିତ୍ୱ ଦିଆଯାଇଛି ତା ରକ୍ଷଣାବେକ୍ଷଣ ପାଇଁ, ଏବଂ ନୂତନ ଆମର ମାଉସୀ ମନ୍ଦିର ତିଆରି ହେଉଛି ଯେଉଁଟାକି ନଥିଲା, ଏବଂ ଯେଉଁଟାକି ଯେଉଁଠି ଭଗବାନ ମହାପୁରୁଙ୍କର ଆବିର୍ଭାବ ହୋଇଥିଲା ଚକ୍ରତୀର୍ଥ, ତାକୁ ଗୋଟେ ମାନେ ରାଜ୍ୟ ସରକାର ଚଳିତ ବର୍ଷ ତାକୁ କାମ ଆରମ୍ଭ କରିବେ ଏବଂ ତାକୁ ଗୋଟେ ମାନେ ବିଟିଫିକେସନ କରାଯିବ, ସେ ପୀଠର ଉନ୍ନତିକରଣ କରାଯିବ, ଏବଂ ଆମର ଯେଉଁ ବଡ଼ଦାଣ୍ଡ ତ ହେଇଛି ଆମର କଂକ୍ରିଟକରଣ, ବଡ଼ଦାଣ୍ଡରେ ସବୁ ଆଲୋକୀକରଣ କରାଯିବ। ଏହି ପୀଠରେ ବେସରକାରୀ ସ୍ତରରେ ତାଲପୋଥି ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇଛି। ବିଲୁପ୍ତ ପ୍ରାୟ ତାଲପୋଥିର ସଂଗ୍ରହ ଓ ସଂରକ୍ଷଣର ଏହି ଉଦ୍ୟମକୁ ଅଧିକ ପ୍ରୋତ୍ସାହନ ମିଳିଲେ
आगामी पीढ़ी पाई एहा एक गवेषणा क्षेत्र प्रस्तुत करिव। दधिवामन मुक्ति मंडपर ग्रंथालय रे रहिजी तालपत्र पोथी संग्रहालय एही संग आमे एही अंचल रे अजस्र तालपोथी ग्रंथ रहिजी किंतु सब नष्ट हेबार उपरे जाउची एथिपाई एथि गुटे तालपत्र पोथी संग्रहालय करा जाइची आ से संग्रहालय रे लोके संग्रहालय को तालपत्र पोथी मान दान करंती। आमे कॉलेज रु पिला मान को डाकी करी किंबा आमर आउ अन्यान्य इंटरेस्ट भक्त मान को डाकी करी आमे ताकु औषध द्वारा तालपत्र केमिति संग्रहित रही पारिबो आमे ताकु सफा करी आमे रखुछ संग्रह करी। पश्चिम ओडिशा श्रीक्षेत्र भटली भक्त जनमानस बेश प्रसिद्धि लाभ करथिले मध्य एबे भी अधिक प्रचार प्रसार और उन्नतिर अपेक्षा रखुछ। राज्य सरकार एबे सबु अंचल अस्मितार प्रतीक पीठस्थली गुड़ी अग्राधिकार भित्तिरे उन्नतिकरण पाई योजना करथिबा बेले भटली श्रीक्षेत्र मध्य अधिक उन्नतिर आशा राज्य सरकारंक ठारु रखुछ। इतिहास और किंवदंती रे भरा भटली श्रीक्षेत्र पीठर इतिहास और ऐतिह्य को निपुण भाव प्रदर्शित करें पीठटी महिमा मंडित होवास आगामी पीढ़ीपाई दधि बावन आविर्भाव महिमा एवं लीलार सुदूर प्रचार प्रसार हो पारंता।